ମହାମାରୀ ସମୟରେ ଆସାମରେ ବନ୍ୟା ବିପଦ ଜଳ ପ୍ରଳୟରେ ରାଜ୍ୟରେ 80 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ବହୁ ଲୋକ ହୋଇଛନ୍ତି ବାସହୀନ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି କୃଷି ଓ କୃଷକ ଆସାମରେ ବନ୍ୟା ସ୍ଥିତି ଗମ୍ଭୀର 80 ଲକ୍ଷରୁ ଅଧିକ ପ୍ରଭାବିତ ଲକ୍ଷାଧିକ ବାସଚ୍ୟୁତ ଲକ୍ଷ ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ଆସାମରେ ପ୍ରଳୟଙ୍କରୀ ବନ୍ୟା ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କଲାଣି ବର୍ଷା କମିବା ଯୋଗୁଁ କେତେକ ସ୍ଥାନରେ ବନ୍ୟା ଜଳ କମିଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ନେଉନି ସବୁଠାରୁ ବେଶୀ ପ୍ରଭାବିତ ହୋଇଛି କୃଷି କ୍ଷେତ୍ର ଲକ୍ଷ ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି କରୋନା କାଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବନ୍ୟା 25ଟି ଜିଲ୍ଲାର ପ୍ରାୟ 80 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ପ୍ରାୟ 100 ଲୋକଙ୍କର ଜୀବନ ଗଲାଣି 303ଟି ରିଲିଫ କ୍ୟାମ୍ପରେ ପ୍ରାୟ 50,000 ଲୋକଙ୍କୁ ଆଶ୍ରୟ ଦିଆଯାଇଛି असम की बाढ़ की स्थिति अभी भी नाजुक है। असम की कई जिले अभी भी ब्रह्मपुत्र की बाढ़ के चपेट में है। लाखों की संख्या में लोग अभी भी बेघर हो चुके हैं। कई गांव अभी भी बाढ़ के प्रभावित में है। सुनीतपुर जिले के कई गांव बाढ़ के प्रभावित है और सुनीतपुर जिले की 33,000 करीब लोग बाढ़ के चपेट में है। कई लोग बेघर हो चुके हैं। ମଣିଷ ତ ମଣିଷ କାଜିରଙ୍ଗା ଜାତୀୟ ଉଦ୍ୟାନର ଜୀବଜନ୍ତୁଙ୍କ ଅବସ୍ଥା ଦେଖିଲେ ବି ଦୟା ଆସିବ ପାର୍କର ଅଧିକାଂଶ ଭାଗରେ ବନ୍ୟା ଜଳ ଫଳରେ ବନ୍ୟଜନ୍ତୁମାନେ ନିଜ ଖାଦ୍ୟ ସଂଗ୍ରହ କରିପାରୁନାହାନ୍ତି ବନ ବିଭାଗ ପାଖରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ବନ୍ୟଜନ୍ତୁଙ୍କ ପାଖରେ ଖାଦ୍ୟ ପହଞ୍ଚାଯାଇପାରୁନାହିଁ ଏଯାଏଁ 5ଟି ଗଣ୍ଡାଙ୍କୁ ମିଶାଇ ମୋଟ 86ଟି ଜୀବଜନ୍ତୁଙ୍କର ମୃତ୍ୟୁ ହେଲାଣି हम तस्वीरें दिखाए हैं काजीरंगा राष्ट्रीय उद्यान की बागोड़ी रेंज की और बागोड़ी रेंज की नेशनल हाईवे की एकदम नजदीक एक 109 में यहाँ पे के यहाँ पे शेल्टर ले है और हम दिखा रहे हैं अभी भी 85% एरिया अभी भी फ्लड में डूबे हुए हैं और राइनो एक्चुअली केम आउट स्टे आउट बिकॉज ऑफ फ्लड एंड लास्ट 2-3 डेज ही वाज साइड बाय इन द रोड साइड वी आर ट्राइंग टू कंटेन इन द नेशनल हाईवे साइड नेशनल पार्क साइड बट he crossed highway and because he was exhausted I think by swimming for long distance ବ୍ରହ୍ମପୁତ୍ର ନଦୀ ନିମାତିଘାଟ ତେଜପୁର ଗୋଲପାରା ଧୁବରୀ ଧନସାରୀକୁ ମିଶାଇ ପ୍ରାୟ 10ଟି ସ୍ଥାନରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବ୍ରହ୍ମପୁତ୍ରର ବନ୍ୟାରେ ଏସବୁ ଜିଲ୍ଲାର ପ୍ରାୟ 1,25,000 ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ